Ya. हेलो व्यूअर्स, आम बर्तमान बाहर छु वैलेंटाइन डे सेलिब्रेट करने। यहाँ हूँ गोटे बड़ सरप्राइज। बर्तमान मार्केटिंग होगा, बर्तमान आम जाऊ वैलेंटाइन डे सेलिब्रेशन करने। देखा आगे वीडियो कौन हो। ये जो गोटे से इतने दे दियो। हाँ डबारे आ कौन तत दे सका ଏଇଟା ହେଉଛି ଆମ ଗାଁର ଚଣ୍ଡୀ ମନ୍ଦିର। ବର୍ତ୍ତମାନ ଆମେ ଏଠି ଆସିଛୁ ପୂଜା କରିବା ପାଇଁ। ଆଉ ଏଠିକାର ପରିବେଶ ବହୁତ ବଢ଼ିଆ। ଆପଣ ଏଠି କେବେଥର ଆସନ୍ତୁ। ବର୍ତ୍ତମାନ ମାଆଙ୍କ ପୂଜା ସରିଯାଇଛି, ବର୍ତ୍ତମାନ ମହାଦେବଙ୍କ ପୂଜା କରିବା। ମହାଦେବଙ୍କର ଏଇଟା ଲିଙ୍ଗ ବହୁତ ପ୍ରତିଷ୍ଠିତ। ବର୍ତ୍ତମାନ ମହାଦେବଙ୍କ ପୂଜା ସାରି ବର୍ତ୍ତମାନ ମନ୍ଦିର ବେଢ଼ା ପରିକ୍ରମା କରିବା ଏବଂ ଘରକୁ ଯିବା। ଆପଣ ଏଠି ଜାଗାକୁ ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆପଣଙ୍କର ମା ଫୋନ୍ କଲେ ନମ୍ବର୍ଟା ବି ନହେଲେ ଆପଣଙ୍କୁ ରଖିଦେବି। ଝିଅର ତ ପୂଜା ବହୁତ ପ୍ରିୟ, ଭାବୁଛି ଗାଡ଼ି ନଥିଲା ଭାରି କରିବି ନହେଲେ ଆଣିବି।